ନମସ୍କାର, ଓଡ଼ିଆ ମଞ୍ଜୁରୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେତେବେଳେ ବି ମେଳା କିମ୍ବା ରୋଡ଼ ସାଇଡ଼ରେ ଲଙ୍କା ଚପ୍ ଖାଇଥିବେ, କିନ୍ତୁ ଆଜି ସେଇ ଲଙ୍କା ଚପ୍ ଆମ ଘରେ ସହଜ ଉପାୟରେ ବନେଇବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଆଉ ଏଇ ଲଙ୍କା ଚପ୍ ବନେଇବା ପାଇଁ ଏଠି ବଡ଼ ଲଙ୍କା ମୁଁ 200 ଗ୍ରାମର ନେଇ ନେଇଛି। ଏହାକୁ ଭଲ କରି ଧୋଇକି ମୁଁ ପୋଛି ନେଇଛି। ଏବେ ଚାଲନ୍ତୁ ଲଙ୍କାକୁ ଆମେ କଟ୍ ଲଗାଇବା। ଆଉ ଏ ଲଙ୍କାକୁ ମୁଁ ଆଜି ବିନା ପିଆଜ ରସୁଣ ବନାଉଛି। ଏହାକୁ ଆପଣ ଯେକୌଣସି ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଏବେ ଦେଖନ୍ତୁ, ଦୁଇ ପାଖ ଟିକେ ଛାଡ଼ିକି ମୁଁ ଲଙ୍କାକୁ ଚିରା ଲଗାଇ ଦେଇଛି। ଏମିତି କରି ସବୁ ଲଙ୍କାରେ ମୁଁ ଚିରା ଲଗାଇଦେବି। ଆଉ ଏ ଲଙ୍କାଟି ଟିକେ ରାଗ ଲାଗିଥାଏ। କେହି କେହି ଲଙ୍କା ରାଗ ଲାଗିନଥାଏ, କିନ୍ତୁ ମୁଁ ଆଜି ଯେଉଁ ଲଙ୍କାଟା ନେଇଛି ଟିକେ ରାଗ ଅଛି। ତେଣୁ ଏମିତି ଚିରା ଲଗି ସାରେ ଗୋଟେ ଚାମଚ ନେଇକି ତାର ପଛପଟରୁ ଏମିତି ଭିତରେ ପୁରିକି ମୁଁ ତାର ମଞ୍ଜି ଗୁଡ଼ାକ ବାହାର କରିଦେବି। ଆଉ ଲଙ୍କାରେ ମଞ୍ଜି ରହିଲେ ଟିକେ ଅଧିକା ରାଗ ଲାଗିବ, ସେଥିପାଇଁ ମୁଁ ଏଠି ମଞ୍ଜି ଏମିତି କରି ବାହାର କରିଦେଉଛି। ସବୁଯାକ ଲଙ୍କାରେ ଚିରା ଲଗି ସାରିଲା ପରେ ତାକୁ ଏମିତି କରି ମୁଁ ମଞ୍ଜି ବାହାର କରିଦେଇଛି। ଏଠି ଦେଖିପାରୁଛନ୍ତି କେତେ ମଞ୍ଜି ବାହାରି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇ ଚପ୍ ବନେଇବା ପାଇଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇ ଦେଇକି ତାର ଚୋପା ବାହାର କରିଦେଇଛି। ଏବେ ଗ୍ୟାସ୍ ପରେ କଢ଼େଇଟି ବସି ଦେଇଛି। ସେଥିରେ 2 ଚାମଚ ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ 1/4 ଟି ସ୍ପୁନ୍ ପକାଇଛି। ପଞ୍ଚ ଫୁଟଣ ଫୁଟି ଆସିଲେ କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ କଦୁକସ କରି ପକାଇ ଦେଇଛି। ତାପରେ ସେଥିରେ ଏବେ ଆମେ 1/4 ଟି ସ୍ପୁନ୍ ଜିରା ପାଉଡ଼ର, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଥିଲି। ଏବେ ଗ୍ୟାସ୍ ମୁଁ ଅନ୍ କରିକି ଏହାକୁ ଆମେ ଗୋଳେଇ ଦେବା। ଏଠି 1 ମିନିଟ୍ରୁ କମ୍ ହେବ ଏହାକୁ ଟିକେ ଆମେ ଭାଜିବା ଲୋ ଫ୍ଲେମ୍ରେ। ଏବେ ମସଲାରେ ମୁଁ ହାଫ୍ ଚାମଚ କସୁରୀ ମେଥି ଦେଲି। ଏହାକୁ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମର ସେ ମସଲାର କଞ୍ଚା ବାସ ଚାଲିଯାଇଛି। ଆଳୁକୁ ମୁଁ ଚକଟିକି ରଖିଥିଲି, ତାକୁ ସେଥିରେ ଏବେ ଦେଇଦେଲି। ଏବେ ମସଲାରେ ଏହାକୁ ଆମେ ଗୋଳେଇ ଦେବା। ଗ୍ୟାସ୍କୁ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ମସଲା ଗୋଳେଇ ସାରିଲେ ଭଲ କରି ସେଥିରେ ଆମେ ହାଫ୍ ଚାମଚଠୁ କମ୍ ହେବ ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଇସାରି ତାକୁ ଆମେ ଭଲ କରି ଗୋଳେଇଦେବା। ଏଠି ଆପଣ ଚାଟ୍ ମସଲା ହେଉ, ନହେଲେ ଲେମ୍ବୁ ରସ ହେଉ ଦେବେ। ମୋ ପାଖରେ ଆମଚୁର ପାଉଡ଼ର ଥିଲା, ତାକୁ ଦେଇକି ମୁଁ ଏହାକୁ ଭଲ କରି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏହାକୁ ମୁଁ ଗୋଟେ ବର୍ତ୍ତନକୁ ବାହାର କରିଦେବି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଦେଖନ୍ତୁ, ମସଲା ଆମର ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ଗୋଟେ ବର୍ତ୍ତନ ନେଇ ନେଇଛି। ସେ ବର୍ତ୍ତନରେ ଗୋଟେ ବାଟିଠୁ କମ୍ ହେବ ମୁଁ ବେସନ ନେଇ ନେଇଛି। ଏହାକୁ ଚାଲୁଣିରେ ଚଲେଇ ଦେଇଛି। ଚଲେଇବା ଦ୍ୱାରା ଏଥିରେ ଆମର ଲମ୍ସ ପଡ଼େ ନାହିଁ। ଏଥିରେ 1/4 ଟି ସ୍ପୁନ୍ ମୁଁ ହଳଦୀ ନେଲି, ହାଫ୍ ଚାମଚ ଲୁଣ ନେଲି। ଏହାକୁ ଭଲ କରି ଗୋଳେଇ ଦେଲି। ଆଉ ଯେଉଁ ବାଟିରେ ମୁଁ ବେସନ ନେଇଥିଲି, ସେଇ ବାଟିରେ ଗୋଟେ ବାଟି ପାଣି ନେଇଛି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ପୁରା ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଏଇ ବେଟରଟି ଟିକେ ଗାଢ଼ା ହେବ। ଏଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ଆପଣଙ୍କୁ ଦେଖୁଛି କେତିକି ଗାଢ଼ା ହେବ। ଦେଖନ୍ତୁ, ଏତିକି ଗାଢ଼ା ହେବା ଦରକାର ଅଛି। ଏବେ ଆମର ଯେଉଁ ମସଲା ରଖିଥିଲି ତାକୁ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଲଙ୍କା ଭିତରେ ଆମେ ମସଲା ଗୁଡ଼ିକ ଭରିବା। ଏମିତି କରି ଆମେ ସବୁ ଲଙ୍କାରେ ମସଲା ଗୁଡ଼ାକ ଭରି ନେବା। ଏଇଠି ଦେଖିପାରୁଛନ୍ତି, ଗୋଟେ ଲଙ୍କାରେ ମୁଁ ମସଲା ପୂରେଇକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ଗୋଟେରେ ଏମିତି ପୂରେଇକି ଦେଖାଉଛି। ଏମିତି କରି ସବୁ ଲଙ୍କା ଗୁଡ଼ାକ ଆମେ ମସଲା ପୂରେଇ ନେଇଛେ। ଆଉ ତାପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖିପାରୁଛନ୍ତି, ମୁଁ ଲଙ୍କାରେ ସବୁ ମସଲା ପୂରି ଦେଇଛି। ଏବେ ଆମର ଆଳୁ ମସଲା ଏତିକ ବେଶୀ ହେଇଛି, ଏହାକୁ ଆମେ ଏମିତି କରି ଚପ୍ ବନେଇଦେବା। ଯେଉଁ ବେସନ ବେଶୀ ହେବ ସେଥିରେ ଆମେ ଚପ୍ ବନେଇଦେବା। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସି ଦେଇଥିଲି, ଆଉ ସେଥିରେ ମୁଁ ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଯାଇଛି। ଏକଦମ ହାଇ ଫ୍ଲେମ୍ରେ ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଏଠି ଦେଖନ୍ତୁ, ଲଙ୍କାକୁ ମୁଁ ଏମିତି ବୁଡ଼େଇକି ଗୋଟେ ଗୋଟେ କରି ସେଥିରେ ଦେଇଦେଲି। ଏଇଠି ଆପଣଙ୍କୁ ଯଦି ବେଟର ପତଳା ଯଦି ଆପଣଙ୍କୁ ଲାଗୁଥାଏ, ତାହେଲେ ଆପଣ ଆଉ ଟିକେ ବେସନ ଗୋଳେଇକି ଏହାକୁ ଠିକ୍ କରିପାରିବେ। ଏଇଠି ମୁଁ କଢ଼େଇରେ ଯେତିକି ଆସିବ ସେତିକି ମୁଁ ବନେଇ ନେବି। ଏ କଢ଼େଇରେ 3ଟା ଆସିଗଲା। ଆଉ ଏହାକୁ ଏମିତି ଚିମଟାରେ କରି ଉଲଟେଇ ଦେବେ। ତଳ ସାଇଡ଼୍ ଟିକେ ହେଇଗଲେ ତାପରେ ଉଲଟେଇବେ। ଗ୍ୟାସ୍କୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗ୍ୟାସ୍କୁ କେବେ ହାଇ କରିବେ ନାହିଁ, ନାଇଁ ତ ଚପ୍ ଆମର ପୋଡ଼ିଯିବ ତଳ ସାଇଡ଼୍ଟି। ଏମିତି କରି ଆମେ ଚପ୍ ବନେଇ ନେବା। ଏଠି ଦେଖନ୍ତୁ, ଗୋଟେ ବ୍ୟାଚ୍ରେ ମୁଁ ବନେଇ ନେଇଛି ଏ ଚପ୍। ଆଉ ବାକି ତକ ଯେଉଁ ଅଛି ତାକୁ ଏମିତି କରି ଛାଣି ନେବି। ଆଉ ଯେଉଁ ଲଙ୍କା ଥିଲା ତାକୁ ବି ମୁଁ ସେମ୍ ପ୍ରୋସେସ୍ରେ ଛାଣି ଆଣିବି। ଏଠି ଦେଖନ୍ତୁ, ସବୁ ଚପ୍ ଆମର ଛଣା ହେଇସାରିଛି। ଆଉ ଯେଉଁ ଆଳୁ ବେଶୀ ହେଇଥିଲା ତାକୁ ବି ମୁଁ ଚପ୍ ବନେଇ ଆଣିଛି। ତେଣୁ ଆପଣ ଏଠି ଦେଖୁଛନ୍ତି, ଆମର ଲଙ୍କା ଚପ୍ ସାଥିରେ ଆଳୁ ଚପ୍ ବି ରେଡ଼ି ହେଇଯାଇଛି। ତେଣୁ ମୁଁ ଆଶା କରୁଛି ଏଇ ଲଙ୍କା ଚପ୍ର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହି ଲଙ୍କା ଚପ୍ ଘରେ ବନାନ୍ତୁ। ବନି ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ଦେଖନ୍ତୁ, ଲଙ୍କା ଚପ୍ ଆମର ରେଡ଼ି ହେଇଯାଇଛି। ଏହାକୁ ଗୋଟେ ଆପଣଙ୍କୁ ମୁଁ କାଟିକି ବି ଦେଖେଇବି। ଆଉ ଲଙ୍କା ଚପ୍ଟି ଭିତରେ ନରମ, ଉପରେ କ୍ରଞ୍ଚି ହେଇଛି। ଏଠି ଦେଖନ୍ତୁ, କାଟିଲା ପରେ ଭିତରଟା କେମିତି ଦେଖାଯାଉଛି ଆପଣଙ୍କୁ ସେଠି ଦେଖାଉଛି। ଆଉ ଏଇ ଲଙ୍କା ଚପ୍ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ଟି କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।